ଜୟ ଜଗନ୍ନାଥ। ମୁଁ ବିଭୁ ପ୍ରସାଦ ରଥ ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ମହାବିଜ୍ଞାନକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆରମ୍ଭ କରିବା ଏକ ନୂତନ ଅଧ୍ୟାୟ। ଆପଣ କେବେ ଭାବିଛନ୍ତି କି, ଆପଣ କେଉଁଠାରୁ ଆସିଛନ୍ତି, ଆପଣ କିଏ ଏବଂ କେଉଁଠାକୁ ଯାତ୍ରା କରିବେ? ଏ ସମଗ୍ର ଦୁନିଆ ଭିତରେ ଆପଣ ଯେଉଁଥିରେ ମଜି ଯାଇଛନ୍ତି, ଯେଉଁ ଘର ଦ୍ୱାର, ପଇସା, ବ୍ୟାଙ୍କ ବାଲାନ୍ସ ପଛରେ ଆଜିର ଆଧୁନିକ ମଣିଷ ଗୋଡେଇଛି, ପ୍ରକୃତରେ ସେଇଆ କଣ ମଣିଷ ଜୀବନର ଲକ୍ଷ୍ୟ? ପ୍ରକୃତ ମନୁଷ୍ୟର ସୃଷ୍ଟି କଣ ସେଇଥିପାଇଁ? ମଣିଷ କଣ ସେଇଥିପାଇଁ ଜନ୍ମ ହଉଛି ଏବଂ କିଛି ଦିନ ପରେ ସେଇଥିପାଇଁ ଏ ଶରୀର ତ୍ୟାଗ କରି ପରଲୋକକୁ ଗମନ କରୁଛି? ଯଦି ଏହାର ଉତ୍ତର ନା, ତେବେ ଆମର ଚିନ୍ତା କରିବାର ସମୟ ଆସିଯାଇଛି, ପ୍ରକୃତରେ ଆମ ଜନ୍ମର ପ୍ରକୃତ ଉଦ୍ଦେଶ୍ୟ କଣ? ଯଦି ଏହାର ଉତ୍ତର ହଁ, ମଣିଷ ଏଥିପାଇଁ ଆସିଛି ଏବଂ ଆଧୁନିକ ସମାଜ ଏସବୁ ଜିନିଷକୁ ଯଥାର୍ଥ କରିବାରେ ତାର ସମସ୍ତ ଶକ୍ତି ଢାଳି ଦେଇଛି, ତେବେ ଏଠି ଆମେ କହି ରଖିବା ଯେ ପ୍ରକୃତରେ ମଣିଷ ଭୁଲ ଦିଗକୁ ଯାଉଛି। ମଣିଷର ପ୍ରକୃତରେ ଏସବୁ ଜିନିଷ ଲକ୍ଷ୍ୟ ନୁହେଁ। ମଣିଷର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭିନ୍ନ। ମଣିଷ ଏ ଶରୀର ଧାରଣ କରିଛି ଭିନ୍ନ ଏକ ଲକ୍ଷ୍ୟରେ। ଆଜି ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଜି ଆମ ଆଲୋଚନାର ବିଷୟବସ୍ତୁ ହେଉଛି ସେଇ ଜିନିଷ, ମଣିଷ କେଉଁଠୁ ଆସିଛି, କାହିଁକି ଆସିଛି ଓ କେଉଁଠାକୁ ଯିବ। ମଣିଷର ଉତ୍ପତ୍ତି କେଉଁଠୁ ହୋଇଛି? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଉଥିଲେ, ସେ ସମୟରେ ଏ ଦୃଶ୍ୟକୁ ଉପଭୋଗ କରୁଥିଲେ ଶ୍ରୀ ସଞ୍ଜୟ ଏବଂ ତାଙ୍କ ବ୍ୟତୀତ ଆଉ ଦୁଇ ଜଣ ମଧ୍ୟ ଏ ଦୃଶ୍ୟକୁ ଉପଭୋଗ କରୁଥିଲେ। ସେମାନେ ହେଲେ ଭଗବାନ ବ୍ୟାସଦେବ ଏବଂ ଭଗବାନ ଶ୍ରୀ ଗଣେଶ। ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ସଂଗଠିତ ହେବାର ବହୁ ପୂର୍ବରୁ ଏହା ରଚନା କରାଯାଇଥିଲା ବା ଲିପିବଦ୍ଧ କରାଯାଇଥିଲା। ତେବେ ଯୋଉ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଉଥିଲେ, ସେ ସମୟରେ ସମୟକୁ ସ୍ଥିର କରିଦେଇଥିଲେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଏଇଠାରେ ଆମେ ଜାଣି ରଖିବା ଉଚିତ ଯେ ଆମେ ଯାହା ଖାଲି ଆଖିରେ ଦେଖୁଛେ, ସେ ସମସ୍ତ ଜିନିଷ ତିନୋଟି ଆୟାମ ବିଶିଷ୍ଟ ବା ଥ୍ରୀ ଡାଇମେନସନାଲ ଅବଜେକ୍ଟ ବା ଯାହାର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ଥାଏ। ମାତ୍ର ଚତୁର୍ଥ ଆୟାମ ଯାହା ମଧ୍ୟ ଦେଇ ଆମେ ଗତି କରୁଛେ ବା ଫୋର୍ଥ ଡାଇମେନସନ is time. ସମୟ ହେଉଛି ଚତୁର୍ଥ ଆୟାମ, ଯାହା ମଧ୍ୟ ଦେଇ ଆମେ ସୃଷ୍ଟି ହେଇଛେ ବା ଏ ସଂସାରକୁ ଆସିଛେ। ଆମର ବୟସ ବୃଦ୍ଧି ହେଉଛି ଏବଂ ଦିନେ ଆମର ଏ ଶରୀର ଜରା ଜର୍ଜରିତ ହୋଇ ଆମେ ଶରୀରକୁ ତ୍ୟାଗ କରି ଚାଲି ଯାଉଛେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞାନ ଯେତିକି ଆଗକୁ ଯାଇଛି, ସେତିକି ବିଜ୍ଞାନର ଆଖିରେ ଯଦି ଆମେ ଦେଖିବା, ତାହେଲେ ଆମେ ଏତିକି ଜାଣିପାରିବା, ତିନୋଟି ଆୟାମ ବିଶିଷ୍ଟ ବା ଥ୍ରୀ ଡାଇମେନସନାଲ ୱାର୍ଲଡକୁ ତ ଆମେ ଦେଖିପାରୁଛେ ଆମ ଆଖିରେ, ଫୋର୍ଥ ଡାଇମେନସନ ଯାହା ମଧ୍ୟ ଦେଇ ଆମେ ଗତି କରୁଛେ, ସେ ହେଉଛି ସମୟ। ତେଣୁ ଏଇଠୁ ଆମେ ଏଇ ନିଷ୍କର୍ଷରେ ପହଞ୍ଚି ପାରିବା ଯେ ସମୟରୁ ହିଁ ଆମର ସୃଷ୍ଟି। ତେବେ ଯଦି ଆମେ ପ୍ରାକ୍ ଐତିହାସିକ କାଳକୁ ବା ମଣିଷର ସୃଷ୍ଟି ସମୟକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଦେଖିବା ପୃଥିବୀ ପୃଷ୍ଠରେ ପ୍ରଥମେ ଏକକୋଷୀ ପ୍ରାଣୀ ବା ଏମିବାର ସୃଷ୍ଟି ହେଇଥିଲା ଏବଂ ତାପରେ ବିବର୍ତ୍ତନବାଦ ମଧ୍ୟ ଦେଇ 84 ଲକ୍ଷ ଯୋନି ଭ୍ରମଣ କରି ଆମର ଆତ୍ମା, ଯିଏକି ଏକ ସମ୍ପୂର୍ଣ୍ଣ ଶକ୍ତିପୁଞ୍ଜ, ମଣିଷ ଶରୀର ମଧ୍ୟରେ ପ୍ରବେଶ କଲା। ତେବେ ଏ 84 ଲକ୍ଷ ଯୋନି ଦେଇ ଆମେ ମଣିଷ ସମାଜରେ ମଣିଷ ଶରୀରରେ ପ୍ରବେଶ କରିବାରେ ଯଦି ଆମର କୌଣସି ଅର୍ଥ ନଥିଲା ବା ଆମର କୌଣସି ଉଦ୍ଦେଶ୍ୟ ନଥିଲା, କେବଳ ପଇସା ରୋଜଗାର କରିବା ଏବଂ ନିଜର ଶରୀରକୁ ଶରୀରର ତତ୍ତ୍ୱ ନେବା ବା ଯତ୍ନ ନେବା ହିଁ ଥିଲା ଆମର ଉଦ୍ଦେଶ୍ୟ, ତାହେଲେ ଏତେ ବଡ଼ ବ୍ରହ୍ମାଣ୍ଡ ରଚନାର କୌଣସି ଆବଶ୍ୟକତା ନଥିଲା। ଏହା ପଛରେ ନିଶ୍ଚିତ ରୂପେ କୌଣସି ଏକ କାରଣ ଲୁଚି ରହିଛି। ଆସନ୍ତୁ, ସେ ବିଷୟରେ ଚିନ୍ତା କରିବା। ବର୍ତ୍ତମାନ ଆମେ ଏତିକି ଜାଣିଲେ ଯେ ଆମର ଆତ୍ମା ଏକ ଶକ୍ତିପୁଞ୍ଜ, ଯିଏ ଏହି ପଞ୍ଚତତ୍ତ୍ୱରେ ନିର୍ମିତ ଶରୀର ମଧ୍ୟରେ ବାସ କରୁଅଛି ଏବଂ ଏହାର ସୃଷ୍ଟି ହେଇଛି ଆମର ଫୋର୍ଥ ଡାଇମେନସନରୁ ବା ସମୟରୁ। ବର୍ତ୍ତମାନ ସମୟ ଆସିଛି ଆମେ ଚିନ୍ତା କରିବା, ଏଇ ଚାରୋଟି ଆୟାମ ବ୍ୟତୀତ କଣ ସଂସାରରେ ଆଉ କିଛି ଆୟାମ ଅଛି ବା is there any other dimensions beyond these four dimensions? ଏଇ ଚାରୋଟି ଆୟାମ ବ୍ୟତୀତ ଆଉ ଆୟାମ ଅଛି କି? ଉତ୍ତର ହୁଏତ ହଁ ହେଇପାରେ, କାରଣ ଆମେ ବି ଆଶା କରୁଛୁ ଏଇ ଚାରୋଟି ଆୟାମ ବ୍ୟତୀତ ଆହୁରି ଆୟାମ ରହିଛି, ଯେଉଁଥିରେ କି ଆମ ଆଖିକୁ ଦୃଷ୍ଟିଗୋଚର ନ ହେଉଥିବା ଜୀବ, ଜନ୍ତୁ ଏବଂ ବହୁତ ପ୍ରକାର ଅବଜେକ୍ଟସ ରହିଛି, ଯାହାକୁ ଆମେ ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ନୁହେଁ ଏବଂ ଏଇ ସବୁ ଜିନିଷକୁ ଦେଖିବାକୁ ଆଜିର ବିଜ୍ଞାନ ମଧ୍ୟ ସକ୍ଷମ ନୁହେଁ। କିନ୍ତୁ ଏ ସବୁ ଜିନିଷକୁ ବାଦ ଦେଇ ଯଦି ଆଜିର ବିଜ୍ଞାନ କଥା ଆମେ ଚିନ୍ତା କରିବା, ତାହେଲେ ଏତିକି ଚିନ୍ତା କରିବା ଯେ ଆଜିର ବିଜ୍ଞାନ ଯୋଉ ତିନୋଟି ଆୟାମକୁ ବା ଥ୍ରୀ ଡାଇମେନସନାଲ ଅବଜେକ୍ଟକୁ ଧରିଛି ବା ଆମ ଆଖି ଯୋଉ ଥ୍ରୀ ଡାଇମେନସନାଲ ଅବଜେକ୍ଟକୁ ଦେଖିପାରୁଛି, ଚତୁର୍ଥ ଆୟାମ ବା ସମୟ ମଧ୍ୟ ଦେଇ ଆମେ ଗତି କରୁଛେ ବା ସମୟରୁ ଆମେ ସୃଷ୍ଟି ହେଇଛେ, ତ ଏଇ ଚାରୋଟି ଆୟାମରେ ଯଦି ଆମେ ଅଛେ, ତାହେଲେ ଚିନ୍ତା କରିବାର ସମୟ ଆସିଛି ଯେ ଲକ୍ଷ ଲକ୍ଷ ବର୍ଷ ଆମର ଆତ୍ମା ବିଭିନ୍ନ ଶରୀର ମଧ୍ୟରେ ଗତି କରି କ୍ରମାଗତ ଭାବରେ ବିବର୍ତ୍ତନବାଦ ଦେଇ ଡେଭଲପ ହୋଇ ଶେଷରେ ମଣିଷ ଶରୀର ମଧ୍ୟରେ ପହଞ୍ଚିଲା ପରେ କ'ଣ ତାର ଶେଷ ପରିଣତି ବା ଶେଷ ଉଦ୍ଦେଶ୍ୟ ହେଉଛି ଏ ଶରୀରକୁ ଭୋଗ କରି ନଷ୍ଟ କରି ଏ ଶରୀରରୁ ବିଦାୟ ନେବା? ଉତ୍ତର କେବେ ହିଁ ହଁ ନୁହେଁ। ଉତ୍ତର ହେଉଛି ନା। ଉତ୍ତରରେ ଅଛି ଯେ ଆପଣ ନିଜ ଶରୀର ମାଧ୍ୟମରେ ଆତ୍ମାର ସଦ୍ଗତି କରନ୍ତୁ ବା ଆତ୍ମାକୁ ଯୋଗ୍ୟ କରନ୍ତୁ ଫିଫ୍ଥ ଡାଇମେନସନରେ ପହଞ୍ଚିବା ପାଇଁ। ଫିଫ୍ଥ ଡାଇମେନସନ ହେଉଛି ଦେବଲୋକ ବା ଦେବତାମାନଙ୍କର ସ୍ଥାନ। ଆପଣଙ୍କୁ ଏ ଶରୀର ଦିଆଯାଇଛି, ଏହା ଏକ ପ୍ଲାଟଫର୍ମ ଯାହା ମାଧ୍ୟମରେ ଆପଣ ନିଜକୁ ପ୍ରସ୍ତୁତ କରିବେ ଏବଂ ଆତ୍ମାକୁ ଅଭିବୃଦ୍ଧି କରାଇବେ, ଯୋଉ ଆତ୍ମା ଫିଫ୍ଥ ଡାଇମେନସନରେ ପ୍ରବେଶ କରିବ। ଏଭଳି ଅନେକ କିଛି ରୋମାଞ୍ଚକର ତଥ୍ୟ ନେଇ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କ ପାଖରେ ପୁଣି ଉପସ୍ଥାପନ କରିବୁ ଆମର ପରବର୍ତ୍ତୀ ଅଧ୍ୟାୟ। ଜୟ ଜଗନ୍ନାଥ। ଶୋଭା ବଢ଼ସି।